କୋରାପୁଟର ଆଦିବାସୀ ସଂସ୍କୃତି, ଐତିହ୍ୟ ଓ ସ୍ଥାନୀୟ ପ୍ରତିଭାକୁ ଲୋକମାନଙ୍କ ସମ୍ମୁଖକୁ ଆଣିବା ପାଇଁ ପୌର ପରିଷଦ ସ୍ତରର ପରବ 2025 ଆରମ୍ଭ ହୋଇଯାଇଛି। ପରବ ଆରମ୍ଭରୁ ପ୍ରଥମେ ମୁତ୍ୟଲମା ମନ୍ଦିରରେ ପୂଜା ହେବା ପରେ ଏକ ମଶାଲ ଶୋଭାଯାତ୍ରା କୋରାପୁଟ ସହର ପରିକ୍ରମା କରିଥିଲା। ଏଥିରେ ପୌର ପରିଷଦର ସମସ୍ତ ଅଧିକାରୀ, ପଦାଧିକାରୀ ଓ ବହୁ ସଂଖ୍ୟକ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନ ହେଲା ପରେ ଆଜି ମ୍ୟୁନିସିପାଲିଟି ଲେବୁଲ ପରବଟା ଆମେ ଆଜି ସିଡ୍ୟୁଲ୍ କରିଛୁ। 19, 20, 21, 3 ଦିନ ହେଉଛି। ଆଉ ପ୍ରଥମ ଦିନରେ ଆମେ ମା ମୁତ୍ୟାଲମାନଙ୍କର ଆଶୀର୍ବାଦ ନେଇକରି ଆମର ଗୋଟେ ଶୋଭାଯାତ୍ରା ହେଇଥିଲା, ମଶାଲ ଶୋଭାଯାତ୍ରା। ଏହାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଏବଂ କ୍ରୀଡ଼ାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, କ୍ରୀଡ଼ାରେ ଯେଉଁମାନେ ୱିନର ହେବେ ତାଙ୍କୁ ଆମେ ଡିଷ୍ଟ୍ରିକ୍ଟ ଲେବୁଲକୁ ସ୍ପନ୍ସର କରିବୁ। ସିମିଲାରଲି ଯେଉଁମାନେ କଲଚରାଲରେ ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ, ତାଙ୍କୁ ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲରେ ଆମେ ପରଫର୍ମାନ୍ସ କରିବା ପାଇଁ ତାଙ୍କ ନାଁ ଗୁଡ଼ିକୁ ସ୍ପନ୍ସର କରିବୁ। ଆମର ଦେଖନ୍ତୁ, ଏକକାଳୀନ ଭାବରେ ଟାଉନ ହଲରେ ଚାଲିଛି, ଆମର ଅଡିଟୋରିୟମରେ ଚାଲିଛି ଏବଂ ମୋ ଷ୍ଟାଡିୟମରେ ଏବଂ ପୋଲିସ ପଡ଼ିଆରେ। ଦେଖନ୍ତୁ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ପରବ ସମୟରେ ତ ଜେନେରାଲି ଆମର କୋରାପୁଟର ଲୋକମାନେ ଉତ୍ସାହିତ ଥାଆନ୍ତି। ତେଣୁ ସବୁ ବର୍ଗର ଲୋକମାନେ ଯେମିତି ସାମିଲ ହେଇପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ।